ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନିଜ ବାହାଘରରେ ଶୋଇପଡ଼ିଲେ ବର, କନ୍ୟାଙ୍କର ଥିଲା ଏଭଳି ପ୍ରତିକ୍ରିୟା। ଭାରତୀୟ ବିବାହ କାର୍ଯ୍ୟକ୍ରମରେ ଭରପୁର ଡ୍ରାମା ଓ କମେଡ଼ି ସବୁବେଳେ ଭରି ରହିଥାଏ। ପ୍ରାୟ ସମୟରେ ବାହାଘରର ଅନେକ ଫନି ଭିଡ଼ିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖିଲେ ଯେ କେହି ବି ନିଜର ହସକୁ ଅଟକାଇ ପାରିବ ନାହିଁ। ନିକଟରେ ସୋସିଆଲ ମିଡ଼ିଆରେ କିଛି ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠାରେ ବର ଶୋଇଯାଇଛି, ଯେଉଁଥିରେ ବର ନିଜ ବାହାଘରରେ ହିଁ ଶୋଇପଡ଼ିପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ବିବାହ ପୂର୍ବରୁ ବରମାଳା ପାଇଁ ବର ଓ କନ୍ୟା ମଞ୍ଚ ଉପରକୁ ଯାଇଥିଲେ। ମଞ୍ଚ ଉପରେ ସେମାନଙ୍କର ଫଟୋ ଉଠାଯାଉଥିଲା ବେଳେ ବର କିନ୍ତୁ ଶୋଇପଡ଼ିଥିଲେ। ବରକୁ ତାଙ୍କ ସମ୍ପର୍କୀୟ ଯେତେ ଉଠିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ନିଦ ଭାଙ୍ଗିନଥିଲା। ବେଳେବେଳେ ହୁଏ ଏମିତି, ବିବାହର ରୀତିନୀତି ଦୀର୍ଘ ସମୟ ଧରି ଚାଲୁଥିବାରୁ ଏଥିଯୋଗୁଁ ବର ଓ କନ୍ୟା କ୍ଳାନ୍ତ ଅନୁଭବ କରିବା ସହ ତାଙ୍କର ଅବସ୍ଥା ଖରାପ ହୋଇଯାଇଥାଏ, ଯାହାକି ଏଠି ହେଇଥାଇପାରେ। ତେବେ ଏଭଳି କିଛି କାରଣ ପାଇଁ ଉକ୍ତ ବର ଜଣକ ମଧ୍ୟ ମଞ୍ଚ ଉପରେ ଶୋଇପଡ଼ିଥିଲେ। ବିବାହର ଏତେ ଶବ୍ଦ ଭିତରେ ବି ତାଙ୍କର ଆଖି ଖୋଲିନଥିଲା। ଏହାକୁ ଦେଖି ତାଙ୍କ ସାଇଡ଼୍ରେ ବସିଥିବା କନ୍ୟା ଜଣକ ଆଶ୍ଚର୍ଯ୍ୟ ହେବା ସହ ଲଜ୍ଜିତ ହୋଇଯାଇଥିଲେ। ବରଙ୍କ ଏଭଳି ଅବସ୍ଥା ଦେଖି ସେଠାରେ ଉପସ୍ଥିତ ଥିବା ଅତିଥି ନିଜ ହସ ଆଉ ସମ୍ଭାଳି ପାରିନଥିଲେ। ବିବାହର ଏହି ଭିଡ଼ିଓ ନିରଞ୍ଜନ ମହାପାତ୍ର ନାମକ ଜଣେ ବ୍ୟକ୍ତି ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡ଼ିଓଟିକୁ ବହୁତ ଲୋକ ଦେଖିସାରିଲେଣି, ତା ସହିତ ବହୁତ ବହୁତ ମଜାଳିଆ କମେଣ୍ଟ ମଧ୍ୟ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ କ'ଣ କମେଣ୍ଟ ଦେବେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।